ତ ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଯେହେତୁ ଆଜି ସଣ୍ଡେ ଥିଲା, ତ ସେଥିପାଇଁ ଆମେ ମର୍ଣ୍ଣିଂରେ ବାହାରି ଯାଇଥିଲୁ ଏକାମ୍ର ପାର୍କ। ଏକାମ୍ର ପାର୍କରେ ଫ୍ଲାୱାର ଏକ୍ଜିବିସନ୍ ପଡ଼ିଛି, ଯେଉଁଟାକି 3 ଦିନ ହେଲା ପଡ଼ିଲାଣି। ଯେହେତୁ ଆମକୁ ସମୟ ହୋଇନଥିଲା, ସେଥିପାଇଁ ଆମେ ଆଜି ସଣ୍ଡେ ଥିଲା ତ ଆମେ ପଳେଇ ଆସିଥିଲୁ ବୁଲିବା ଲାଗି। ଇଭିନିଂ ଟାଇମ୍ରେ ବହୁତ ହି ଭିଡ଼ ହେଉଛି, ତ ଆମେ ମର୍ଣ୍ଣିଂରେ ବୁଲିବାକୁ ଆସିଥିଲୁ। ତ ମର୍ଣ୍ଣିଂରେ ଆମେ ବୁଲିବାକୁ ଆସିଲା, ମର୍ଣ୍ଣିଂରେ ବି ବହୁତ ଭିଡ଼ ଥିଲା, କାହିଁକିନା ସେମିତି ହିଁ କ୍ରିଏଟିଭ୍ ହେଇଛି, ସେଥିପାଇଁ ଲୋକମାନେ ଆସୁଛନ୍ତି ଦେଖିବାକୁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାର ଫ୍ରଣ୍ଟ ଗେଟ୍ ଏଣ୍ଟ୍ରି କଲାବେଳେ ସେଇଟା ଯେଉଁ ଡେକୋରେଟ୍ କରୁଛନ୍ତି ଅନଲି ଫ୍ଲାୱାରରେ, ଏତେ ସୁନ୍ଦର ଡେକୋରେଟ୍ ହେଇଛି। ଆପଣ ଦେଖିକି ଆପଣଙ୍କ ମନ, ମତଲବ ମନ ସେଇଠି ରହିଯିବ। ସତରେ ଏତେ ସୁନ୍ଦର ହେଇଛି। ତା ସହିତ ଦେଖନ୍ତୁ, ଜଗନ୍ନାଥ ଠାକୁରଙ୍କୁ ଗୋଟେ ବଢ଼ିଆ ଡିଜାଇନରେ ସଜେଇଥିଲେ। ତା ସହିତ ବହୁତ ସାରା ଗଛ ବି, ଆପଣ ଯଦି ଚାହୁଁଛନ୍ତି ଚାରା ଆଣିବାକୁ କି ଆପଣ କିଛି ଗଛ ଆଣିବେ, ଛୋଟ ଛୋଟ ପ୍ଲାଣ୍ଟ ଆଣି ଘରେ ଲଗେଇବାକୁ ଚାହୁଁଛନ୍ତି, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଥିଲା ଆଉ ସବୁ ପ୍ରକାରର ବି ଗଛ ମିଳୁଥିଲା। ତା ସହିତ ଆପଣମାନେ ଆପଣ ଫ୍ୟାମିଲି, ଆପଣ ଛୋଟ ଛୋଟ ପିଲାମାନଙ୍କୁ ବି ନେଇକି ଆସିକି ଦେଖେଇ ପାରିବେ। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ତ ପ୍ରାୟତଃ ଯାଇକି ବୁଲି ଆସିଥିବେ, ଆଉ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ବୁଲି ପାରିବେନି। ଏମିତିରେ ବି ମୁଁ ବି କେବେ ଯାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏକ୍ସପ୍ଲୋର୍ କଲି। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିଲା ମୋର। ଆଉ ଏତେ ସୁନ୍ଦର କ୍ରିଏଟିଭ୍ ମାଇଣ୍ଡ ଲଗେଇକି ସେମାନେ ଏତେ ବଢ଼ିଆ ଡେକୋରେଟ୍, ଛୋଟ ଛୋଟ ଜିନିଷକୁ ନେଇକି ସେମାନେ ଡେକୋରେଟ୍ କରିଛନ୍ତି। ପର୍ଟିକୁଲାର ଗୋଟେ ଗୋଟେ ଫୁଲକୁ ନେଇକି ସେମାନେ ଗୋଟେ ଗୋଟେ ଜିନିଷ ବନେଇଛନ୍ତି। ସେମାନଙ୍କୁ ମାନିବାକୁ ହେବ, ଏତେ ସୁନ୍ଦର ଆଇଡ଼ିଆ ଦେଇକି ସେମାନେ ଗୋଟେ ଗୋଟେ ଜିନିଷ ବନେଇଛନ୍ତି। ଏତେ ଆଟ୍ରାକ୍ଟିଭ୍ ଲାଗୁଛି କି ମାନେ ଦେଖିବାକୁ ହିଁ ଅଛି। ଆପଣମାନେ ଯଦି ବି ଯାଉଛନ୍ତି, କେବେ ମାନେ ନିରାଶ ହେଇକି କି ଆସିବେନି ଆପଣମାନେ। ଆପଣମାନେ ଏତେ ମାନେ ମନ ହିଁ ଖୁସି ହେଇଯିବ ଆପଣମାନେ ଯଦି ଯିବେ। ତ ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ପ୍ଲାଣ୍ଟ। ତା ସହିତ ଗୋଟେ ଆମର କ'ଣ କହିଲେ, ଗୋଟେ ଗ୍ଲାସ୍ ରୁମ୍ରେ ଖାଲି କ୍ୟାକ୍ଟସ୍ ଥିଲା, ମାନେ ଗୋଟେ ସେକ୍ସନ୍ ଖାଲି କ୍ୟାକ୍ଟସ୍, ସବୁ ପ୍ରକାର ଡିଫରେଣ୍ଟ କ୍ୟାକ୍ଟସ୍ ଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏସବୁ। ମୁଁ ତ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ସବୁ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କ ଦୟାରୁ ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ବଢ଼ିବି। ଆଉ ଆପଣମାନେ ଯଦି କିଛି ଭୁଲ ଥିବ, ମୋତେ କମେଣ୍ଟରେ